ନ୍ୟାସନାଲ୍ ବ୍ୟାଙ୍କ ଅଫ୍ ଏଗ୍ରିକଲଚର୍ ତରଫରୁ ଆପଣମାନଙ୍କ ପାଇଁ ନିଯୁକ୍ତି ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ସର୍ଭିସ୍ ତରଫରୁ ଏହି ନିଯୁକ୍ତି ନାବାର୍ଡ଼ ତରଫରୁ ଆପଣମାନେ ଏହି ଅଫିସ୍ରେ ରିପ୍ଲୁ କରିପାରିବେ। ଆମେମାନେ ଏହି ପୋଷ୍ଟକୁ କେମିତି ଆପ୍ଲାଏ କରିବା, କ'ଣ କ'ଣ ଦରକାର, ଆଉ କେଉଁମାନେ ଆପ୍ଲାଏ କରିପାରିବେ ସେ ବିଷୟରେ ଜାଣିବା। ଅନଲାଇନ୍ର ଏକ୍ଜାମିନେସନ୍ 21 ନଭେମ୍ବର ତାରିଖରେ ହେବ, ଆଉ ଅନଲାଇନ୍ର ଆପ୍ଲିକେସନ୍ 02 ଅକ୍ଟୋବର ସୁଦ୍ଧା 21 ଅକ୍ଟୋବରରେ ଲାଷ୍ଟ ଡେଟ୍। ଆପଣମାନେ ଏତିକି ସୁଦ୍ଧା ଆପ୍ଲାଏ କରିପାରିବେ। ଏହି ଡ୍ରେସ୍କୁ ଆପ୍ଲାଏ କରିବା ପାଇଁ ଆପଣଙ୍କୁ ନାବାର୍ଡ଼ ଓ RGSCR ନୋଟିସ୍କୁ ରେଜିଷ୍ଟ୍ରେସନ୍ କରିବେ। ତା ସହିତ ଆପଣଙ୍କ ସମସ୍ତ କ୍ୱାଲିଫିକେସନ୍କୁ ଅପଡ଼େଟ୍ କରିବେ। ଏଥିରେ ଆପଣମାନେ ଦେଖିପାରୁଥିବେ ଆନ୍ଧ୍ରପ୍ରଦେଶ, ବିହାର, ଛତିଶଗଡ଼, ଓଡ଼ିଶା, ଜାମ୍ମୁ କାଶ୍ମୀର କେଉଁ ଗୁଡ଼ିକରେ କେତେ କେତେ ପୋଷ୍ଟ ରଖାଯାଇଛି। ଏହି ପୋଷ୍ଟ ମାଧ୍ୟମରେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ଆପଣମାନେ ଦେଖୁଥିବେ ଏଥିରେ ହ୍ୟାଣ୍ଡିକ୍ୟାପ୍ମାନଙ୍କ ପାଇଁ ବହୁତ ବଢ଼ିଆ ସୁବିଧା ରହିଛି। ଆଉ ଟୋଟାଲ୍ ଏଥିରେ ଆପଣଙ୍କ SC ST ପାଇଁ ସମସ୍ତ କାଟେଗୋରୀ ପାଇଁ ଏଥିରେ ସମସ୍ତ ପୋଷ୍ଟ ରଖାଯାଇଛି। ଆଉ ଏହି ପୋଷ୍ଟ PW ଭ୍ୟାକ୍ସିନ୍ ଦ୍ୱାରା ଆପଣଙ୍କୁ ବହୁତ ବଢ଼ିଆ ସୁବିଧା ମିଳିପାରିବ। ଏଥିରେ ଆପଣଙ୍କୁ କମ୍ ପର୍ସେଣ୍ଟରେ ବି ଆପଣମାନେ ଏଥିରେ ସିଲେକ୍ସନ୍ ହୋଇପାରିବେ। ତାପରେ ଆମେମାନେ ଦେଖିବା ଏହି ପୋଷ୍ଟର ସବୁଥିରୁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ମହାରାଷ୍ଟ୍ରରେ ରହିଥିବା SC ST, ଓଡ଼ିଶାରେ ରହିଥିବା ST ପାଇଁ ଗୋଟେ ନ ଭ୍ୟାକ୍ସିନ୍ ରଖାଯାଇଛି। ହେଲେ ଆପଣମାନେ କେମିତି ଆପ୍ଲାଏ କରିପାରିବେ, ଗୋଟେ ନ ଆପଣମାନେ ସିଲେକ୍ସନ୍ ହୋଇପାରିବେ କି ନାହିଁ, ଏ ବିଷୟରେ ଆପଣମାନେ ଚିନ୍ତା କରନ୍ତୁ। ଆଉ ଏଥିରେ ଆପ୍ଲାଏ କରିବାର SC ST PW କାଟେଗୋରୀ ଦ୍ୱାରା ଆପଣମାନଙ୍କ ଗ୍ରାଜୁଏସନ୍ ସହିତ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ, ନହେଲେ ଆପଣମାନେ କରିପାରିବେ ନାହିଁ। ଆପଣଙ୍କ ସ୍ୟାଲେରି ମଧ୍ୟ ରଖାଯାଇଥିବ ଏମିତି। ତା ସହିତ ଆପଣମାନେ ଏଥିରେ ଦେଖିପାରୁଥିବେ ଏକ୍ସ ସର୍ଭିସମ୍ୟାନ୍ ଆଉ ଡିସ୍ଏବିଲିଟି ଏକ୍ସପିରିଏନ୍ସ ସର୍ଭିସମ୍ୟାନ୍ ମଧ୍ୟ ଏହି ପୋଷ୍ଟରେ ଡିପୋଜିଟ୍ କରିପାରିବେ। ଯଦି ଆପଣମାନେ ଏଥିରେ ନାବାର୍ଡ଼ର କୌଣସି କର୍ମଚାରୀ ହେଉଛନ୍ତି, ତାଙ୍କ ସହିତ ଆପଣମାନେ କଣ୍ଟାକ୍ଟ କରିକି ଏହି ପୋଷ୍ଟକୁ ଛିଣି ପାରିବେ। ତା ସହିତ ଏଥିରେ ରହିଥିବା ହ୍ୟାଣ୍ଡିକାପ୍ ବିଲ୍ଡିଂ ଲୋ ଏଲିମିନେସନ୍ ଓ LSA, LC, WD ଆଉ ଏ ବି ଯେଉଁ ହ୍ୟାଣ୍ଡିକାପ୍ ରଖାଯାଇଛି ସେମାନଙ୍କୁ ଜଲ୍ଦି ଶୀଘ୍ର ହିଁ ଏହି ପୋଷ୍ଟକୁ ମିଳିପାରିବ। ତା ସହିତ ଆପଣମାନେ କାଟେଗୋରୀ D, କାଟେଗୋରୀ E ଏହି ଦ୍ୱାରା ଆପଣମାନେ ଆପ୍ଲାଏ କରିପାରିବେ। ଅନଲାଇନ୍ ସୁଦ୍ଧା ଆପଣମାନେ ଆପ୍ଲାଏ କରିବା ପାଇଁ ଏଥିରେ ଗୋଟିଏ ରଖାଯାଇଛି, ସେଇ ପୋଷ୍ଟାଲକୁ ଯାଇ ଆପଣମାନେ ଆପ୍ଲାଏ କରିପାରିବେ। ଆଉ ଆପଣମାନେ ଦେଖିପାରୁଥିବେ ବିଲ୍ଡିଂମାନଙ୍କ ପାଇଁ କେତେଟି ସିଲେକ୍ସନ୍ ରଖାଯାଇଛି ଆଉ କେମିତି ଆପ୍ଲାଏ କରିପାରିବେ। ହେୟାରିଂ ମଧ୍ୟ ସେଥିରେ ରଖାଯାଇଛି, ଯେଉଁମାନଙ୍କୁ କରିବାକୁ ଚାହୁଁଛନ୍ତି ସେଇ ଏଇ AO କୋଡ଼୍ ଦ୍ୱାରା ଆପଣମାନେ ଏହାକୁ ଆପ୍ଲାଏ କରିବେ। ତା ସହିତ ଆପଣମାନେ କ'ଣ କ'ଣ ଦେବେ, ଜବ୍ ପ୍ରୋଫାଇଲ୍ର ଆଟେଣ୍ଡାନ୍ସ, ଆପଣଙ୍କୁ ସାର୍ଟିଫିକେଟ୍ର ସମସ୍ତ କ୍ୟାଣ୍ଡିଡେଟ୍ ସିଗ୍ନେଚର୍ ସହିତ ଆପଣଙ୍କୁ ବୋର୍ଡ଼ ରିମୁଭିଂ କରାଯିବ। ଏଥିରେ ସପ୍ଲାଏ କରୁଥିବାର ସମସ୍ତ ୱେଟର୍ ବ୍ୟବସାୟ, ହେଲ୍ପ କୁକିଂ ଆଉ ଏମିତି ନାବାର ସମସ୍ତ ଅଫିସ୍ରେ ଆପଣଙ୍କୁ ନିଯୁକ୍ତି ମିଳିଯିବ। ଯଦି ଆପଣ MSC କି ମେଟ୍ରିକ୍ କ୍ଲୋଜନ୍ କରିଛନ୍ତି ହେଲେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ଆପଣଙ୍କ ବୟସ ସୀମା ଦେଖିପାରୁଥିବେ, ଯଦି ଆପଣଙ୍କୁ 45 ବର୍ଷରୁ କମ୍ ହୋଇଛି ତାହେଲେ ଆପ୍ଲାଏ କରିପାରିବେ। SC ST ମାନଙ୍କ ପାଇଁ 5 ବର୍ଷର ରିଲାକ୍ସେସନ୍ ରଖାଯାଇଛି, PW ମାନଙ୍କ ପାଇଁ 15 ବର୍ଷର ରଖାଯାଇଛି, ଏକ୍ସ ସର୍ଭିସମ୍ୟାନମାନଙ୍କ ପାଇଁ 3 ବର୍ଷ ପାଇଁ ରଖାଯାଇଛି। ଆପଣଙ୍କ ଏହି ୱେବସାଇଟ୍କୁ ଯାଇ ଆପଣମାନେ ଆପ୍ଲାଏ କରିପାରିବେ। ଦେଖିଥିବେ ଏଥିରେ ସବଜେକ୍ଟ କ'ଣ କ'ଣ ରହିଛି, ରିଜିଂ ରହିଛି, ଇଂଲିଶ ରହିଛି, ଜେନେରାଲ ୱେନେସ୍ ଆଉ ନର୍ମାଲ ଏବିଲିଟି ରହିଛି। ଏଥିରେ ସମସ୍ତ 30-30 କ୍ୱେଶ୍ଚିନ୍ ଆସିବ ଆଉ 30 ମାର୍କର ଆସିବ, 120ର ଏକ୍ଜାମିନେସନ୍ ହେବ ଆଉ ସେଥିରେ 90 ମିନିଟ୍ର ଆପଣଙ୍କୁ ଟାଇମ୍ ଦିଆଯିବ। ସେଇ LPT ଟେଷ୍ଟ ଦ୍ୱାରା ଆପଣମାନେ ଏହାକୁ ସିଲେକ୍ସନ୍ କରିବେ। ଅନଲାଇନ୍ରେ ମଧ୍ୟ ଏକ୍ଜାମ୍ ଆପଣ ଦେଇପାରିବେ CBT ଟେଷ୍ଟ ମାଧ୍ୟମରେ। ଆପଣମାନେ ଜାଣିପାରିଲେ କେମିତି କରିପାରିବେ ଯେ ଆପଣଙ୍କ ସମସ୍ତ ସାର୍ଟିଫିକେଟ୍ ସହିତ ଏଥିରେ ଲିଷ୍ଟ ଦିଆଯାଇଥିବା ଏହି ପ୍ରମୋସନ୍କୁ ନେଇ ଆପଣମାନେ ଆପ୍ଲାଏ କରନ୍ତୁ। ତାପରେ ଆପଣମାନେ ଦେଖୁଥିବେ ଏଥିରେ ଗୋଟେ ସେଲ୍ଫ ଡିକ୍ଲାରେସନ୍ ରଖାଯାଇଛି, ଏହି ସେଲ୍ଫ ଡିକ୍ଲାରେସନ୍କୁ ଆପଣମାନଙ୍କ ଡାଉନଲୋଡ଼୍ କରିବେ ଆଉ ଏଥିରେ ଆପଣଙ୍କ ସମସ୍ତ ଡିଟେଲ୍କୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରି ସାରିଲା ପରେ ଆପଣମାନେ ଏଥିରେ ଦେଖିପାରୁଥିବେ ଏହି ପୋଷ୍ଟକୁ ଆଉ ଆପ୍ଲାଏ କରିଦେବେ। ଏହି ପୋଷ୍ଟକୁ ନଦେଲେ ଆପଣମାନେ ସିଲେକ୍ସନ୍ ମଧ୍ୟ ହୋଇପାରିବେ ନାହିଁ ଏଥିରେ।